ରାହୁଲ, ପ୍ରିୟା ଏବଂ ରାଜନ କଲେଜରେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଗୋଟିଏ ଡକ୍ୟୁମେଣ୍ଟାରୀ ମୁଭି ତିଆରି କରିବା ବିଷୟରେ ଭାବୁଥିଲେ। ସେମାନେ ୱାର୍ଲଡର ଟପ୍ ଡାଇରେକ୍ଟର ହେବାକୁ ଚାହୁଁଥିଲେ। ରାତି 10ଟା ବାଜିଥିଲା। ସେହି ତିନି ଜଣ ଏ ସମୟରେ ସିମଲାକୁ ବୁଲିବାକୁ ଆସିଥିଲେ ଆଉ ହୋଟେଲର ରୁମ୍ରେ ଏହି କଥାକୁ ନେଇ ଡିସ୍କସ୍ କରୁଥିଲେ। ଆରେ, କିଛି ଜଣା ପଡୁନି ମତେ ଯେ ଆମେ କେଉଁ କନସେପ୍ଟ ଉପରେ ଡକୁମେଣ୍ଟାରୀ ମୁଭି ତିଆରି କରିବା। ଆରେ ୟାର, ବହୁତ ଗୁଡିଏ କନସେପ୍ଟ ଅଛି। କୌଣସି ବି କନସେପ୍ଟକୁ ସିଲେକ୍ଟ କରିନେବା। ଆମକୁ ତ କେବଳ ଏକ ଭଲ ଡକୁମେଣ୍ଟାରୀ ମୁଭି ତିଆରି କରିବା ହବ ଆଉ ନିଜର କାମକୁ ଶେଷ କରିଦେବା। ତମେ ଦୁହେଁ ପାଗଳ ହେଇଗଲ କି? ଆମେ କୌଣସି ବି ବେକାର କନସେପ୍ଟ ଉପରେ ବେକାର ମୁଭି କରିପାରିବାନି, କାରଣ ଆମକୁ ଆମର ଏଇ ଡକ୍ୟୁମେଣ୍ଟାରୀ ମୁଭି ଇଣ୍ଟରନ୍ୟାସନାଲ ପ୍ରିମିୟରରେ ଦେଖାଇବାକୁ ଅଛି। ମତେ ମୋର ଥଟ୍ଟା ବିଲକୁଲ ଉଡ଼ାଇବାର ନାହିଁ। ତେବେ ତମେ କଣ କହିବାକୁ ଚାହୁଁଛ? ଆମକୁ ଏକ ଏପରି କନସେପ୍ଟ ଉପରେ ମୁଭି କରିବା ଉଚିତ, ଯାହା ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ତିଆରି କରିନି, କୌଣସି ରିଅଲ କନସେପ୍ଟ। ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି ସାଙ୍ଗ ମାନେ, କିନ୍ତୁ ଜଣା ନାହିଁ ସେଇ ଆଇଡିଆ ତମମାନଙ୍କୁ ପସନ୍ଦ ଆସିବ କି ନାହିଁ। ଏବେ ତ ଏହା ଶୁଣିବା ପରେ ହିଁ ଜଣା ପଡ଼ିବ ଯେ ଆଇଡିଆ ଆମକୁ ପସନ୍ଦ ଆସିବ କି ନାହିଁ। କାହିଁକି ନା ଆମେ ରିଏଲ ଘୋଷ୍ଟ ଉପରେ ଗୋଟେ ଡକୁମେଣ୍ଟାରୀ ମୁଭି କରିବା। ରାହୁଲର କଥା ଶୁଣି ପ୍ରିୟା ଏବଂ ରାଜନ ବହୁତ ଗଭୀର ଭାବରେ ବହୁ ସମୟ ପର୍ଯ୍ୟନ୍ତ ରାହୁଲ ଚେହେରା ଆଡ଼କୁ ଦେଖିବାକୁ ଲାଗିଲେ। ହଠାତ୍ ସେ ଦୁହେଁ ରାହୁଲର ଥଟ୍ଟା ଉଡ଼ାଇ ହସି ହସି କହିବାକୁ ଲାଗିଲେ, ତୁ କଣ ପାଗଳ ହୋଇଗଲୁ କି ରାହୁଲ? ଘୋଷ୍ଟ, ଆତ୍ମା ଏସବୁ ଫିଲ୍ମରେ ହିଁ ଭଲ ଲାଗୁଛି। ତେବେ ମୁଁ ତ ଫିଲ୍ମ କରିବା କଥା ହିଁ କହୁଛି ନା। ଆରେ ମୂର୍ଖ, ଏସବୁ ହେଉଛି ମନଗଢ଼ଣିଆ କାହାଣୀ। ଆମେ ସମସ୍ତେ ଜାଣିଛେ ଯେ ଫିଲ୍ମରେ ମେକଅପ୍ କରି ଘୋଷ୍ଟ ତିଆରି କରାଯାଏ ଆଉ ଆମମାନଙ୍କୁ ଡରାଯାଏ। ଆଉ ଏବେ ତ ଭିଏଫଏକ୍ସ ର ବି ବ୍ୟବହାର ହେବାକୁ ଲାଗିଲାଣି। ଏହି ଟେକ୍ନିକ୍ ଯେବେଠୁ ଆସିଛି, ସେବେଠୁ ଘୋଷ୍ଟ ଏକଦମ ରିଅଲ ଲାଗୁଛନ୍ତି। ଏହା ହିଁ ତ ମୁଁ ତୁମ ଦୁହିଁଙ୍କୁ ବୁଝାଇବାକୁ ଚାହୁଁଛି। ଭାବିନି, ଯଦି ଆମର କ୍ୟାମେରାରେ କୌଣସି ରିଅଲ ଘୋଷ୍ଟ ରେକର୍ଡ ହେଇଯିବ, ତେବେ ଆମମାନଙ୍କ ଭାଗ୍ୟ ରାତାରାତି ବଦଳି ପାରିବ। ଆଉ ଏଠାରୁ କିଛି ଦୂରରେ ଏକ ଶ୍ମଶାନ ମଧ୍ୟ ଅଛି। କହୁଛନ୍ତି ଯେ ସେଇ ଶ୍ମଶାନରେ କେବଳ ଆଉ କେବଳ ଅନାଥ ଶବକୁ ହିଁ ପୋତା ଯାଉଛି। ସେଇ ଶ୍ମଶାନ ବିଷୟରେ ଏଇ କଥା ପ୍ରସିଦ୍ଧ ଅଛି ଯେ ସେଇଠି ଜଣେ ଡାହାଣୀ ରହୁଛି ଆଉ କହନ୍ତି ଯେ ଯିଏ ବି ସେଇ ଡାହାଣୀକୁ ନିଜ ଆଖିରେ ଦେଖିନିଏ, ସିଏ ତାକୁ ଜୀବନ୍ତ ଛାଡ଼େ ନାହିଁ। ଆଉ ମତେ ଏହା ଜଣା ନାହିଁ ଯେ ଏହି କଥାରେ କେତିକି ସତ୍ୟତା ଅଛି, କିନ୍ତୁ ମୋର ମନ କହୁଛି ଯେ ସେଠି କିଛି ତ ଅଛି। ସେ ସମସ୍ତେ ସେଇ ଶ୍ମଶାନ ଘାଟକୁ ଯିବା ପାଇଁ ରାଜି ହୋଇଗଲେ। ସେହି ତିନି ଜଣ ସାଙ୍ଗ ହୋଟେଲର ରୁମକୁ ବାହାରକୁ ବାହାରି ଆସିଲେ। ବାହାରେ ଥଣ୍ଡା ବହୁତ ଅଧିକ ଥିଲା। ହାଡ଼ ଭଙ୍ଗା ଶୀତର ଲହଡ଼ି ଖେଳୁଥିଲା। ହାଲକା ହାଲକା ବରଫପାତ ବି ହେଉଥିଲା। ସେହି ତିନି ଜଣ ଗୋଟିଏ କାର୍ ଭିତରେ ବସି ପଡ଼ିଲେ। ରାହୁଲ ଡ୍ରାଇଭିଂ ସିଟ୍ରେ ବସି ପଡ଼ିଲା ଆଉ ସିଏ ନିଜ କାର୍ର ଦିଗକୁ ସେଇ ଶ୍ମଶାନ ଘାଟ ଆଡ଼କୁ କରିଦେଲା। କିଛି ସମୟ ଭିତରେ ସେମାନେ ସେଇ ଶ୍ମଶାନ ଘାଟ ପାଖରେ ଛିଡ଼ା ହୋଇଥିଲେ। ଜଣା ନାହିଁ କାହିଁକି, ସେଇ ଶ୍ମଶାନ ଘାଟର ଭୟଙ୍କର ନିଛାଟିଆକୁ ଦେଖିକରି ପ୍ରିୟାର ଶରୀରର ରୁମ ଟାଙ୍କୁରି ଉଠିବାକୁ ଲାଗିଲା। ଭୟଙ୍କର ଶୀତରେ ତାର କପାଳରୁ ଝାଳ ଟୋପା ବୋହିବାକୁ ଲାଗିଲା, କିନ୍ତୁ ସେ ଏହି ଡରକୁ ବହୁତ ସୁନ୍ଦରତାର ସହିତ ଲୁଚାଇ ଦେଲା। ରାହୁଲ ତୁରନ୍ତ ଭିଡ଼ିଓ କ୍ୟାମେରା ବାହାର କରିଦେଲା। ରାହୁଲ ଅନ୍ଧାରରେ ରେକର୍ଡିଂ କରି କରି ହିଁ ଶ୍ମଶାନ ଘାଟର ଗେଟ୍ ଦେଇ ଭିତରକୁ ଚାଲିଗଲା ଆଉ ତାର ପଛେ ପଛେ ରାଜନ ଏବଂ ପ୍ରିୟା ଶ୍ମଶାନ ଘାଟ ଭିତରକୁ ଚାଲିଗଲେ, ଯେଉଁଠି ଘୋର ଅନ୍ଧାର ଥିଲା। କିନ୍ତୁ ତିନି ଜଣ ସେହି ଶ୍ମଶାନ ଘାଟ ଭିତରେ ପାଦ ରଖି ହିଁ ଥିଲେ, ସେତେବେଳେ ରାହୁଲ ଏବଂ ରାଜନର କାନରେ ପ୍ରିୟାର ହୃଦୟ ବିଦାରକ ଚିତ୍କାର ଶୁଣାଯିବାକୁ ଲାଗିଲା। ପ୍ରିୟା, କଣ ହେଲା ତମକୁ? ତମେ ଚିଲେଇଲ କାହିଁକି? ଜଲ୍ଦି ଟର୍ଚ୍ଚ ବାହାର କର ରାଜନ। ରାଜନ ତୁରନ୍ତ ନିଜର ଟର୍ଚ୍ଚ ବାହାର କରି ଜଳାଇ ଦେଲା, କିନ୍ତୁ ସିଏ ଦେଖିଲା ଯେ ପ୍ରିୟା ତା ସାମ୍ନାରେ ଛିଡ଼ା ହୋଇ ସେ ଦୁହିଁଙ୍କୁ ପ୍ରଶ୍ନ ପଚାରିବା ନଜରରେ ଦେଖୁଥିଲା। ତମେ ଚିଲେଇଲ କାହିଁକି? ମୁଁ ତ ବିଲକୁଲ ବି ଚିଲେଇନି। ଆରେ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ଅଛି ଯେ ମତେ ମୋର ଚିତ୍କାର କାହିଁକି ଶୁଣାଗଲାନି। ମତେ ଲାଗୁଛି ଏଇଠି କିଛି ତ ଗଡବଡ ଅଛି। ଏକ ତ ଆମକୁ ନିଜେ ନେଇକରି ଆସିଛି ଆଉ ତାପରେ ଏହା କହୁଛି ଯେ କିଛି ଗଡବଡ ଅଛି। ତୁ କେବଳ ରେକର୍ଡିଂ କରେ। ନିଜର ସାଙ୍ଗମାନେ କହିବା ଦ୍ୱାରା ରାହୁଲ ଶ୍ମଶାନ ଘାଟ ଭିତରେ ସୁଟ୍ କରିବାକୁ ଲାଗିଲା। କିଛି ସମୟ ପରେ ରାହୁଲ ନିଜ ସାଙ୍ଗମାନଙ୍କୁ କହିଲା, ଠିକ ଅଛି, ତାହେଲେ ଏବେ ଆମେ ଯିବା। ଏବେ ତ କମ୍ପ୍ୟୁଟରରେ ହିଁ ଦେଖିକରି ଜଣା ପଡିବ ଯେ କ୍ୟାମେରାରେ କଣ ରେକର୍ଡ ହେଇଛି।